ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ପର୍ବ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ମା ଲକ୍ଷ୍ମୀଙ୍କ ସହ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏଥିସହ ଅକ୍ଷୟ ତୃତୀୟା ଦିନ ସୁନା କିଣିବାର ମଧ୍ୟ ବିଧି ରହିଛି। ଧାର୍ମିକ ମାନ୍ୟତା ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ସୁନା କିଣିବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ। ତେବେ ଚଳିତ ବର୍ଷ ସୁନା ଦର ହୁ ହୁ ହୋଇ ବଢ଼ି 1 ଲକ୍ଷ ଟଙ୍କା ପାର କରିଛି। ତେବେ ଏହିଭଳି ପରିସ୍ଥିତିରେ ଯଦି ଆପଣ ଘରକୁ ସୁନା ଆଣିପାରୁନାହାନ୍ତି, ତେବେ ଅନ୍ୟ ଜିନିଷ ଆଣି ମା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କୁ ଖୁସି କରିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଜାଣିବା, କେଉଁ ଜିନିଷ ଆଣିଲେ ମା ଲକ୍ଷ୍ମୀ ଓ ବିଷ୍ଣୁ ଖୁସି ହୋଇଥାନ୍ତି। ମାଟି ହାଣ୍ଡି। ଏହି ଦିନ ଆପଣ ସୁନା ବଦଳରେ ମାଟି ହାଣ୍ଡି ଆଣିପାରିବେ। ଏହି ଦିନ ମାଟି ହାଣ୍ଡିରେ ଯଦି ଆପଣ କିଛି ଜଳ କିମ୍ବା ସରବତ ଲୋକଙ୍କୁ ପିଆନ୍ତି, ତେବେ ମା ଲକ୍ଷ୍ମୀଙ୍କର ଆପଣ ଆଶୀର୍ବାଦ ଲାଭ କରିପାରିବେ। କଉଡ଼ି। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ କଉଡ଼ି। ଏହାକୁ ଅକ୍ଷୟ ତୃତୀୟା ଦିନ କିଣି ମାଙ୍କ ପାଦ ତଳେ ରଖନ୍ତୁ। ଏହା ପରଦିନ ଆପଣ ଏହାକୁ ଏକ ଲାଲ କପଡ଼ାରେ ବାନ୍ଧି ଟଙ୍କା ରଖିବା ଡ୍ର କିମ୍ବା ମନି ପର୍ସରେ ରଖିପାରିବେ। ଆଉ ଗୋଟେ ଜିନିଷ ହେଲା ରୂପା। ସୁନା ଭଳି ଏହି ଦିନ ରୂପା କିଣିବା ବି ଶୁଭ ହୋଇଥାଏ। ଆପଣ ଅକ୍ଷୟ ତୃତୀୟା ଦିନ ରୂପାର ମୁଦ୍ରା ବା ଅନ୍ୟ କୌଣସି ରୂପାର ଜିନିଷ କିଣିପାରିବେ। ଏହି ଦିନ ଘର ଏବଂ ଗାଡ଼ି କିଣିବା ଆପଣଙ୍କ ପାଇଁ ଖୁବ୍ ଶୁଭ। ଏହା କରିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଆଉ ଅନ୍ୟ ଏକ ଜିନିଷ ହେଲା, ଆପଣ ଏହି ଦିନ ଘରକୁ ଝାଡ଼ୁ ନେଇପାରିବେ। ଏହି ଦିନ ଆପଣ ଘରକୁ ଶସ୍ୟ କିଣିକି ନେଇପାରିବେ। ଏହା କରିବା ଦ୍ୱାରା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବା ସହ ଘରକୁ ଧନର ଆଗମନ ହୋଇଥାଏ।